ମୋ ନାଁ ପୁରସ୍ତ ମଣ୍ଡଳ, ଏଇ ଗାଁର ଛାତ୍ର। ଯେତେବେଳେ ମୁଁ ସାଙ୍ଗରେ ବେଳେବେଳେ ପାଠ ପଢ଼ି ଯାଇଥିଲି, ସେତେବେଳେ ଗୋଟେ ଦିନ କ'ଣ ହେଲା, ହଠାତ୍ରେ ଆମେ 11:45 ରାତିରେ ବାହାରିଲୁ, ସେତେବେଳେ ଦୁଇ ଜଣ ଆମେ ବାହାରିଲୁ। ଯେତେବେଳେ ହଠାତ୍ ଦେଖିଲୁ ଗୋଟେ ଜନ୍ତୁ ବଡ଼ ଥିଲା, ସେତେବେଳେ ଆମେ ଦେଖିଲୁ ବହୁତ ଡରି ଯାଇଥିଲୁ। ଡରିକି ମଧ୍ୟ ଆମେ ଭିଡ଼ିଓ ସୁଟିଂ କରିଲୁ। କରିସାରିଲା ପରେ ଆମେ ଯେତେବେଳେ ଭିଡ଼ିଓ ସୁଟିଂ କରିଲୁ, ସେତେବେଳେ ଆମେ ଭାଗ ଦେଖି ଆମକୁ ଦେଖିଲା ଡରିଗଲୁ ଆମେ। ସେତେବେଳେ ଆମେ ଘରକୁ ପଳେଇଗଲୁ। ଭୟରେ ଅଛୁ? ହଁ ସାର୍, ଭୟରେ ଅଛୁ ସାର୍। ବାଘ ଭଳି ଲାଗୁଛି? ହଁ ସାର୍।